ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ତିଆରି କରିବା ଗୋଟେ ନୂଆ ରେସିପି, ଆଳୁ ଚପ୍। ଆଳୁ ଚପ୍ ପାଇଁ ମୁଁ ପ୍ରଥମେ ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ତା'ର ସବୁଯାକ ଚୋପା ବି ଛଡ଼େଇ ନେଇଛି। ଆଳୁକୁ ଭଲ ଭାବରେ ହାତରେ ଚକୁଟି ନେବା। ଆଳୁ ଭଲ ଭାବରେ ଚକଟି ହୋଇଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ଆଳୁ ଚପ୍ ପାଇଁ ପ୍ରଥମେ ଆମେ ଆଳୁ ପ୍ରସ୍ତୁତ କରିନେବା। କଡ଼ାକୁ ଗରମ କରି ସେଥିରେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଅଳ୍ପ କିଛି ଗୋଟା ଜିରା ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଆମେ କିଛି ଭେସୁଙ୍ଗା ପତ୍ର ଦେବା। ଭେସୁଙ୍ଗା ପତ୍ର ଭଲ ଭାବରେ ହେଇଗଲେ ଆମେ କିଛି ଅଦା ଛେଚା, କଟା ହେଇଥିବା କଞ୍ଚା ଲଙ୍କା ଦେବା। ଆପଣ ଚାହିଁଲେ ବି ପିଆଜ ଦେଇପାରିବେ। ମୁଁ ବିନା ପିଆଜରେ ବନେଇଛି। ସେଥିପାଇଁ କିଛି ଅଦା ଛେଚା, କଟା ହେଇଥିବା ଲଙ୍କା ଦେଇ ଭଲ ଭାବରେ ଭାଜି ନେବା। ଅଦା ଟିକେ ହେଇଗଲେ ସେଥିରେ ଆମେ କିଛି କଞ୍ଚା ବାଦାମ ଦେବା। ବାଦାମକୁ ସେଇ ତେଲରେ ଭଲ ଭାବରେ ଭାଜି ନେବା। ବାଦାମ ଭଲ ଭାବରେ ସେ ତେଲରେ ଯେମିତି ଭାଜି ହେଇଯିବ। ବାଦାମ ଭଲ ଭାବରେ ଭାଜି ହେଇଗଲେ ସେଥିରେ ଆମେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ। ପୂର୍ବରୁ ଆମେ ଆଳୁରେ ଲୁଣ ଦେଇଥିଲେ, ସେଥିପାଇଁ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମସଲାକୁ ମିକ୍ସ କରିନେବା। ମସଲା ଭଲ ଭାବରେ ହେଇଗଲେ ସେଥିରେ ଆମେ ଚକଟି ଥିବା ଆଳୁକୁ ଦେଇ ଭଲ ଭାବରେ ତାକୁ କଷି ନେବା। ଆଳୁ ମସଲା ଭଲ ଭାବରେ କଷି ନେବା, ଯେମିତି ମସଲା ଆଉ ଆଳୁ ଭଲ ଭାବରେ କଷି ହେଇଯିବ। ଆଳୁ ହେଇଗଲେ ସେଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ନେବା। ଆଳୁ ମସଲା ଭଲ ଭାବରେ ହେଇଗଲେ ତାକୁ ଗୋଟେ ଜାଗାକୁ ଖୋଲି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ଚପ୍ ପାଇଁ ଘୋଳ ପ୍ରସ୍ତୁତ କରିନେବା। 6ରୁ 7 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ଗୋଟା ଜିରା ଦେଇ ଭଲ ଭାବରେ ଗୋଳେଇ ନେବା। ସେଥିରେ ଅଳ୍ପ କିଛି କିଛି ପାଣି ଦେଇ ଭଲ ଭାବରେ ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏକାଥରେ ସବୁ ପାଣି ଦେବେନି, ଧୀରେ ଧୀରେ ଅଳ୍ପ କିଛି କିଛି ପାଣି ଦେବେ, ନହେଲେ ବେଟର ଆମର ପୁରା ପାଣିଚିଆ ହେଇଯିବ। ବେସନର ଘୋଳ ପ୍ରସ୍ତୁତ କଲାବେଳେ ନା ବେଶୀ ପତଳାର କରିବା ନା ବେଶୀ ବହଳିଆ କରିବା, ମିଡ଼ିୟମ୍ ସାଇଜ୍ର ଘୋଳ ପ୍ରସ୍ତୁତ କରିବା। କଷା ହେଇଥିବା ଆଳୁକୁ ଛୋଟ ଛୋଟ ବଲ୍ ସାଇଜ୍ରେ କରିନେବା। ସବୁଯାକ ଆଳୁକୁ ଏମିତି ଛୋଟ ଛୋଟ ସାଇଜ୍ରେ ବନେଇ ନେବା। କଡ଼ାକୁ ଗରମ କରି ସେଥିରେ କିଛି ତେଲ ଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଆଳୁକୁ ଛୋଟ ଛୋଟ ବଲ୍ ସାଇଜ୍ରେ କରି ବେସନର ବେଟରରେ ଗୋଳେଇ ଗରମ ତେଲରେ ପକେଇ ନେବା। ସବୁଯାକ ଭଲ ଭାବରେ ବେସନ ବ୍ୟାଟରରେ ଗୋଳେଇ ଗରମ ତେଲରେ ପକେଇ ନେବେ। ଧ୍ୟାନ ରଖିବେ ବେଶୀ ପକେଇବେନି, ନହେଲେ ଚପ୍ ଆମର ଫାଟିଯିବ। ଗୋଟେ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତଳ ଉପର କରିନେବେ, ଯେମିତି ତଳ ପଟ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଚପ୍କୁ ମଝିରେ ମଝିରେ ଉପର ତଳ କରିନେବା। ଚପ୍ ଭଲ ଭାବରେ କ୍ରିସ୍ପି ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ରଖିବା। ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଆଳୁ ଚପ୍। ଟମାଟୋ ଚିଲି ସସ୍ ସହିତ ଆପଣ ଖାଆନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ବି ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ ମୋ ଆଳୁ ଚପ୍ର ରେସିପି କେମିତି ଲାଗିଲା, ମୋତେ ନିହାତି କହିବେ। ଜୟ ଜଗନ୍ନାଥ।